ଭାଉଜ ଆଜ୍ଞା କଣ ଖବର ଆଉ ଏଇଭଳିଆ ଲୁଚିକି ରହୁଥିବ। ଗଣେ ପୁଅ ତୁ କେତୁଟା କାମ କରିବୁ କଲେ ଭଲ ଶାନ୍ତି ହବ। କା ବାହାଘର ଅଛି? ହଉ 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 ଦେଖିଆ ଆସ ଆମର ଏଠି ନଖିଆ ଘର ମାଇକି ବାଲା ନଖିଆକୁ ଆଜି ଚିହ୍ନି ଆସ। ବାଲୁକା ଜିମି କଷିଆ ଜିମି ଏଇ ହଉଛି ଆମ ନଖିଆ ମାଇକି ବାଲା। ଖାଲି ଟିକେ ଉପରେ ଚୁଟି ନାହିଁ ନହେଲେ ଆଉ ସବୁ ଅଛି ଦେଖୁନୁ ସବୁ କଣ ନାହିଁ ବୋଲି ଦେଖିପାରିବୁନି ଦେଖ ସବୁ କିଛି ଅଛି। ନା ନା ଠିକ ଅଛି କେବଳ ନଖିଆର ଗେଲୁ ସବୁ ଅଛି ନା ମେସିନ୍ ଅଛି। ହଁ ଇଏ ଆମ ଏପଟେ ଆମ ମା ପରମ ବୈଷ୍ଣବ ୟୁଥ କ୍ଲବର ଇଏ ହଉଛନ୍ତି ସବୁଠୁ ବଡ ମେମ୍ବର। ଆଉ ଏଙ୍କରି ଟେଣ୍ଟର ଆମର ଚଳୁଛି ଆଜି ପର୍ଯ୍ୟନ୍ତ ତାର କେତେ ଟଙ୍କା ଆହୁରି ବାକି ଅଛି କହୁନୁ କହୁନୁ କେତେ ଟଙ୍କା ଆହୁରି ବାକି ଅଛି ପାଇବୁ କେତେ ଟଙ୍କା ପାଇବୁ କହୁନୁ ଆହୁରି 1,000 ଟଙ୍କା ପାଇବ କିଛି କହୁନି ଖାଲି ଏଇଭଳିଆ ଅଲଜା ଗାଳି ଦବ ଆମେ ଶୁଣିକି ବି ରହିଗଲୁ ଆମେ ଜାଣିଛୁ ଇଏ ତ ଗାଳି ଦବ କଲ ତାର ଆଉ କଲ କାହାରି କରି ଯିବନି ତାରି ପାଖକୁ ଆସିବ ସେଇ ରାଗରେ ବି ଅଧା ଲୋକ ଆମ ଉପରେ ରାଗିଗଲେଣି ରଖିବାକୁ ଗାଇ ଦଉଛନ୍ତି ଯାହା କୁହ କିନ୍ତୁ ମାଇକି ସେଟ ବେଷ୍ଟ ଏଟାକୁ କେହି କାଟି ପାରିନି ତା ବଜେୟା ତା ଶୈଳୀ ତାର ସବୁ ଭଲ ବୋଲି ତାକୁ ନବା କଥା ନହେଲେ ଅନ୍ୟ ଚାରିଆଡେ ଆମେ ଦିଅନ୍ତୁ କେବଳ ତା ସାଉଣ୍ଡ ଟା ଭଲ ପାଇଁ ଆମେ ତାକୁ ଦଉଛୁ କେବଳ ତାର ଭଡା ସବୁ ରେଗୁଲାର ରହିଲେ ଯେ ମେସିନ୍ ସବୁବେଳେ ଫ୍ରି ରହିବ। ହଁ ମେସିନ୍ ଯେତେ ଚାଲିବ ସେତେ ଜଙ୍ଗ ଲାଗିବନି ଆଉ କଥାରେ ତାରି ମେସିନ୍ ଜଙ୍ଗ ନହେଲେ ଏଇ ଯୋଉ ସୂତା ବୋଧେ ଆମେ କରିଥିଲୁ ସେଇ ଯୋଉ କାଟିକି ଆମରି ପାଇଁ ସେଇ ଯୋଉ ପଡିଆରେ ଖେଳ ହଉଥିଲା ଖେଳ ପାଇଁ କାଟିକି କରିଛି ସୂତା କେବଳ ମୁଣ୍ଡର ଯାହା ଚୁଟି ନାହିଁ ନହେଲେ ଆଉ ସବୁ କିଛି ତାର ଅଛି। ଏତିକି ଖୁସି ଲାଗୁଛି ସେ କହିଛନ୍ତି ମୋର ପଇସା ଦୋକାନ ମୋ ମେସିନ୍ ଟା ଫ୍ରି ରହୁ। ହଁ ନା ନା ଏଇଟା କିନ୍ତୁ ସେ କହିଛନ୍ତି ତାର ମେସିନ୍ ଚାଲିବା ଦରକାର ସେ ପଇସା କଣ କରିବା ତାର ପଇସା 6 ମାସ ଆପଣ ବି ଯଦି ଆପଣଙ୍କର କୌଣସି ଆବଶ୍ୟକ ହଉଥାଏ ତାହେଲେ ତା ମେସିନ୍ ଟାକୁ ଟିକେ ଚଲେ ପଇସା ପଇସା ବରଂ ନ ଦିଅ କିନ୍ତୁ ମେସିନ୍ ଟା ଚଲାଉଥିବ ଟାଇମ୍ ଟୁ ଟାଇମ୍ ମେସିନ୍ ଟା ଚଲେ ନା ନା ବଡ ଗୋଟେ ଦେ ଆମର ଝିଅ 21 ହଉ କି ଗୋଟେ ପୂଜାଟେ ହଉ ଯାହା ହଉ ଆମର ଯାହା ହବ ନଖିଆ ତ ମାଇକି ସେଟ ନା କଣ ତ ଇଏ ନା ସତ୍ୟନାରାୟଣ ପୂଜା ତ୍ରିନାଥ ମେଳା ଶନି ମେଳା ଯେକୌଣସି ପୂଜା ଆପଣଙ୍କର ଥିବ ଆଉ ପାଖରେ କଲଟା ଦେଇ ହଁ ନା ନା ତା ଜାଗାଟା ନା କଣ ତା ଜିନିଷଟା ନା କଣ କହୁଛୁ ତ ଟେଣ୍ଟ ହାଉସ ନା ଟା ନଖିଆ ଟେଣ୍ଟ ହାଉସ ନଖିଆ ଟେଣ୍ଟ ହାଉସ ଏଇ ଖାଲି ଟେକିଲା ତାର ବଳ କମ ନା ଆଣ କେବଳ ବାଳ ନାହିଁ କିନ୍ତୁ ବଳ ଅଛି କେବଳ ବାଳଟି ନାହିଁ ବଳ ତାର ବହୁତ ଏଇ ନା ଆମେ ସବୁ ଧରିଦବୁ ଆମେ କଣ ଧରିବା ଆଉ ଗୋଟେ ଟେକିବାର ମୁଖ୍ୟ କାରଣ ସେ ସମସ୍ତଙ୍କୁ ଖୁସି ଚାହାନ୍ତି। ହଁ ତାର କେବଳ ଏଇ ପଇସା ନ ମିଳୁ ନା କଣ ଯାଇପାରିବିନି ଯୋଡା ହେଇଛି ହଉ ରଖ କୋଉଠି କଣ ଗୁଞ୍ଜା ହବ ମତେ ଦେଖାନି ସେଇଟା କଣ ବଡା ହବ ସାଉଣ୍ଡ ବଡା ସାଉଣ୍ଡ ଦିଆ ହବ ଏଇଟା ହଉ ସାଉଣ୍ଡ ବଡା ଆଉ କୋଉଟା କଣ ଗୁଞ୍ଜା ହବ ଗୁଞ୍ଜା ହେଲା ବାଠି ଏଟା କି କଣ ଗୋଟେ ପରେ ସିରିଜ ଗୋଟେ ଏ ମୋବାଇଲ କଡ ହେଇଠି ଗୁଞ୍ଜା ହବ ଆଉ ସବୁ ସେଟିଂ ତୁ କରିକି ରଖିଛୁ ଆଉ ଗୋଟେ କଣ ଏଇଟା ଏଇ ଯୋଉ ଧଳା ନାଲିଆ ନା ଏଇଟା ହଉଛି ଇଏ ଯିବ ବକ୍ସ କୁ ଚୁଣାକୁ ସେ ଗୋଟେ ତାର ଯିବ ଗୋଟେ ତାର ଯିବ ସେଠି ଯୋଡେ ଯୋଡିକି ରଖିଛୁ ଗୋଟେ ତାର ବକ୍ସ ତଳେ ରଖିଥିବ ଏଇ ଧଳାଟା ହଉଛି କଳା ତାର ନାଗିବ ଏ ନାଲିଆଟା ନାଲିଆ ନାଗିବ ହଉ ଇଏ ତାର କରେଣ୍ଟ ଗୁଞ୍ଜିବନି କରେଣ୍ଟ ତାର ଏଇ ହେଇଗଲା ନା କାମ ହେଇଗଲା ନା କରେଣ୍ଟ ଗୁଞ୍ଜିବ ହଉ ଫୋନ ଦେଲେ ଫୋନ ହବ ନା ମେଳା କରିବୁ ଖାଇବ ଟିକେ ନୁଣା